ସାହିତ୍ୟ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ, ଆହେ ଅଣିମାନନ୍ତ। ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସମସ୍ତେ ତୁମ୍ଭ ଭକତ, ସମସ୍ତେ ତୁମ୍ଭ ଭକତ। ଆଜି ସ୍ୱର୍ଗତ ଭୀମ ଭୋଇଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ମୁଁ ବିଶ୍ୱବାସୀଙ୍କୁ ସୁଖରେ ରହିବା ପାଇଁ ପରମପିତା ପରମାତ୍ମାଙ୍କର ଶ୍ରୀଚରଣ ତଳେ ନିବେଦନ ରଖୁଅଛି। ଭୀମ ଭୋଇ ମହିମା ଧର୍ମର ପ୍ରଚାରକ। ତାଙ୍କର ଜନ୍ମ 1855 ମସିହାରେ ହେଇଥାଏ ଠିକ୍ ଏଇ ଦିନ। ଏବଂ ଭୀମ ଭୋଇଙ୍କର ଜନ୍ମ ସମ୍ବନ୍ଧରେ ତ ଅନେକ କଥା ରହିଛି, ଐତିହାସିକମାନଙ୍କର ବିଭିନ୍ନ ମତ ରହିଛି। ତଥାପି ଭୀମ ଭୋଇ ଅଯୋନି ସମ୍ଭୂତା, ସେ କୌଣସି ଗର୍ଭସ୍ଥ ସନ୍ତାନ ନୁହନ୍ତି। ସେ ସ୍ୱର୍ଗରୁ ସ୍ୱଶରୀରରେ ପ୍ରଭୁଙ୍କର ଅବତାର କହିଲେ ଚଳେ। ଏବଂ ପ୍ରଭୁ ମହିମା ସ୍ୱାମୀ ତାଙ୍କୁ କବିତ୍ୱ ପ୍ରଦାନ ସକାଶେ ଏକା ପ୍ରେରଣ କରିଥିଲେ। ଭୀମ ଭୋଇଙ୍କର ଶିଶୁ ସନ୍ତାନ ରୂପରେ ଆବିର୍ଭାବ ହୁଏ ଏବଂ ଆମର କନ୍ଧମାଳରୁ ଆଗକୁ ମହାନଦୀର ଅପର ପାର୍ଶ୍ୱରେ କନ୍ଦରପୁର ଗ୍ରାମ, କନ୍ଦରପୁରରୁ ଆଉ ଟିକେ ପୂର୍ବ ଦିଗକୁ 3 କିଲୋମିଟର ଗଲେ କନ୍ଦରା, କନ୍ଦରା ଗ୍ରାମରେ ଅପୁତ୍ରିକ ଦମ୍ପତି ଧନେଶ୍ୱର ଭୋଇ ଏବଂ ତାଙ୍କ ସହଧର୍ମିଣୀ ଗୌରୀ ଭୋଇ ଉଭୟେ ଅପୁତ୍ରିକ ଥିଲେ। ପୁତ୍ର ସନ୍ତାନ ନିମିତ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ସେଇ ଶିଶୁ ସନ୍ତାନକୁ ସେମାନେ ସେଇ ଗ୍ରାମର ପୋଖରୀ ହୁଡ଼ାରୁ ପ୍ରାତଃ ସମୟରେ କ୍ରନ୍ଦନ କରୁଥିବା ଶୁଣି ତାଙ୍କୁ ନେଇ ଆସିଥିବା ଆମର ପୌରାଣିକ ଆଖ୍ୟାନ ରହିଛି, ଐତିହାସିକ ପ୍ରମାଣ ମିଳୁଛି। ଏବଂ ସେମାନେ ସେଇ ଦମ୍ପତି ଭୀମ ଭୋଇଙ୍କର ଲାଳନ ପାଳନ କରିଥିଲେ। କିନ୍ତୁ 4 ବର୍ଷ ସମୟରେ ଭୀମ ଭୋଇଙ୍କର ଯେତେବେଳେ 4 ବର୍ଷ ହୁଏ, ସେହି ସମୟରେ ତାଙ୍କର ପାଳିତ ପିତା ଧନେଶ୍ୱର ଭୋଇଙ୍କର ମୃତ୍ୟୁ ହୁଏ। ଆଉ କେତେ ବର୍ଷ ପରେ ତାଙ୍କର ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଯାଏ। କନ୍ଦରା ଗ୍ରାମର ଗୌନ୍ତିଆ ଶ୍ରୀଯୁକ୍ତ ଚୈତନ୍ୟ ପ୍ରଧାନ ଅତି ଧର୍ମପ୍ରାଣ ଥିଲେ ଏବଂ ତାଙ୍କୁ ଭୀମ ଭୋଇଙ୍କୁ ଆଦର ସହିତ ତାଙ୍କ ଘରେ ରଖିଥିଲେ। ଖାଦ୍ୟ ବସ୍ତ୍ର ଦେଇକରି ସେ ତାଙ୍କ ଘରେ ରହିଲେ। ଆଉ 12 ବର୍ଷ ହେଲା ବେଳକୁ ସେ ଗୌନ୍ତିଆ ଘର ବାଛୁରୀ ଚରାଉଥିଲେ। ଏଇଟା ଭୀମ ଭୋଇଙ୍କର ସ୍ୱରଚିତ ଗ୍ରନ୍ଥ ସ୍ତୁତି ଚିନ୍ତାମଣିରେ ଅଧ୍ୟୟନ କଲେ ଜଣାପଡ଼େ। ଏବଂ ଭୀମ ଭୋଇ ନିଜେ ଲେଖିଛନ୍ତି, 4 ବର୍ଷ ସମ୍ପୂର୍ଣ୍ଣ ସମୟରେ ଦେଖାଥିଲା ଜ୍ୟେଷ୍ଠ ମାସେ, ନିର୍ବେଦ କ୍ରମେ ଯୋଗୀ ପୁତ୍ରଟିଏ ବୁଲୁଥିଲେ ଗ୍ରାମ ଦେଶେ। ଅର୍ଥାତ୍ ସେ ନିଜେ ଲେଖିଛନ୍ତି, ଯେତେବେଳେ ତାଙ୍କୁ 4 ବର୍ଷ ମାତ୍ର ହେଇଥିଲା ସେହି ସମୟରେ ମହିମା ଗୋସାଇଙ୍କୁ ସେ ଦର୍ଶନ କରିଥିଲେ। ଭୀମ ଭୋଇଙ୍କର ଦୃଷ୍ଟି ସମ୍ପର୍କ ଦୃଷ୍ଟି ଶକ୍ତି ସମ୍ପର୍କିତ ବିଭିନ୍ନ ତତ୍ତ୍ୱ ଅଛି। କେତେକଙ୍କର ମତ ହେଉଛି ଭୀମ ଭୋଇ ଜନ୍ମାନ୍ଧ ଥିଲେ, କିନ୍ତୁ ଆଜିକାଲି ଯେଉଁ ଗବେଷକମାନେ ଅଛନ୍ତି, ପ୍ରକୃତିରେ ଗବେଷଣା କରି ଜଣାପଡ଼ୁଛି ଯେ ଭୀମ ଭୋଇ ଯଦି ଅନ୍ଧ ଥିତେ, ଅନ୍ଧ ରହିଥାନ୍ତେ, ତାହେଲେ ସେ ବାଛୁରୀ କେମିତି ଚଢ଼େଇ ପାରିଥାନ୍ତେ? ଭୀମ ଭୋଇ ଜନ୍ମାନ୍ଧ ନଥିଲେ ବୋଲିକରି ସେମାନେ ମଧ୍ୟ ତର୍କ ଦିଅନ୍ତି। ସେ ଯାହା ହଉ, ଭୀମ ଭୋଇ 12 ବର୍ଷ, 13 ବର୍ଷ, 14 ବର୍ଷ ପର୍ଯ୍ୟନ୍ତ ବାଛୁରୀ ଚଢ଼ଉଥିଲେ। ଦିନେ ହଠାତ୍ ବାଛୁରୀକୁ ସଙ୍ଗରେ ନେଇକରି କନ୍ଦରା ଅଞ୍ଚଳରେ ସେ ଯେତେବେଳେ ଅଳ୍ପ ଜଙ୍ଗଲ ଥାଏ, ସେ ଜଙ୍ଗଲ ଭିତରେ ସେତେବେଳେ ସେ ବାଛୁରୀ ସାଙ୍ଗରେ ନେଇକରି ଚରଉଥିଲେ। ସେତେବେଳେ ବୋଧେ ଅନ୍ଧକାର ହେଇଗଲା ଘରକୁ ଆସିବା ବେଳକୁ, ଏବଂ ସେଇ ଅନ୍ଧକାର ରାତ୍ରିରେ ବାଛୁରୀକୁ ନେଇକରି ଆସୁଥିଲା ବେଳେ ବୋଧେ ଗୋଟେ ପୁରାତନ କୂଅରେ ପଡ଼ିଗଲେ। ଆଉ ସେଥିରେ ଯେତେବେଳେ ପଡ଼ିଗଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ସମସ୍ତେ ଚେଷ୍ଟା କଲେ, କିନ୍ତୁ ଭୀମ ଭୋଇ କହିଲେ, ମୋତେ ଯେଉଁ ପ୍ରଭୁ ଏଇ କୂଅରେ ଠେଲି ଦେଇଛନ୍ତି, ସେ ପ୍ରଭୁ ଆସିଲେ ମୁଁ ଏଠୁ ଉଦ୍ଧାର କରି ଯାଇକରି ଉଠିବି, ନହେଲେ ନାହିଁ। ସେଇଠି ସେ ରହିଗଲେ ରାତିରେ, ଏବଂ ରାତିରେ ମହିମା ସ୍ୱାମୀ, ଯିଏକି ଶୂନ୍ୟ ବ୍ରହ୍ମ ପରମ ପିତା ପରମାତ୍ମା ମହିମା ସ୍ୱାମୀ ରୂପରେ ଆବିର୍ଭାବ ହେଇଥିଲେ, ସେ ସ୍ୱୟଂ ରାତିରେ ଆସିକରି ତାଙ୍କୁ ପାଦ ବଢ଼େଇ ଦେଲେ, ଏବଂ ପାଦ ବଢ଼େଇ ଦେଲା ପରେ ଭୀମ ଭୋଇ ସେଇ ପାଦ ଧରିକରି କୂଅରୁ ଉପରକୁ ଉଠିଲେ। ଉଠିଲା ପରେ ସର୍ବପ୍ରଥମେ ଭୀମ ଭୋଇ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ ଧ୍ୟାଇ ସ୍ୱାମୀ ପୟରକୁ, ଏଇ ଜଣାଣଟା ପ୍ରଥମେ ସେ ଲେଖିଲେ। ଭୀମ ଭୋଇଙ୍କୁ ସେଦିନଠୁ କବିତ୍ୱ ପ୍ରଦାନ ହେଲା। ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ଅରୂପାନନ୍ଦ। ଭୀମ ଭୋଇ ମହିମା ଧର୍ମ ସମ୍ପର୍କରେ ବିଭିନ୍ନ ଗ୍ରନ୍ଥ ରଚନା କଲେ। ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ନିର୍ବେଦ ଗୀତା, ଏଭଳି ବ୍ରହ୍ମ ନିରୂପଣ, ଏଇଭଳି ଅନେକ ପୁସ୍ତକ ରଚନା ସେ କରିଥିଲେ। ତାଳପତ୍ର ପୋଥିରେ ତାଙ୍କର ମୁଖ ନିଃସୃତ ରଚନା ସବୁ ତାଙ୍କର ଅନୁଗାମୀମାନେ ଚାରିଜଣ, ହରିପଣ୍ଡା ଏଭଳି ଚାରିଜଣ, ସେମାନେ ତାକୁ ସେ ଗୋଟେ ପଙ୍କ୍ତିକୁ ସେ ଯାହା ବୋଲବେ, ଚାରିଟା ଗୋଟେ ପଙ୍କ୍ତିରେ ଯେନ୍ ଚାରିଟା ଧାଡ଼ି ରହେବା, ବାସୁଦେବ ପଣ୍ଡା, ହରି ପଣ୍ଡା, ଏମାନେ ଚାରିଜଣ ଗୋଟେ ଗୋଟେ ଧାଡ଼ି ଭୀମ ଭୋଇ କହିଲେ ସେଟା ଲେଖୁଥିବେ, ଆଉ ଚାରି ଧାଡ଼ି ମିଶିକରି ଗୋଟେ ପଙ୍କ୍ତି ହେଉଥିଲା। ଏଇଭଳିଆ ସେ ବିଭିନ୍ନ ଜଣାଣ ଭଜନ ମଧ୍ୟ ଲେଖିଛନ୍ତି। ଅଷ୍ଟ ଆଉ ସେଥିମଧ୍ୟରୁ ଜଣାଣ ଭଜନ ମଧ୍ୟରୁ 8 ଭଜନ ହେଉଛି ଶ୍ରେଷ୍ଠ ଭଜନ। ଏଇ 8 ଭଜନଟାକୁ ମହିମା ଧର୍ମର ସମସ୍ତ ସାଧୁ ଏବଂ ଗୃହୀମାନେ 8 ଭଜନ ପ୍ରତିଦିନ ଭଜନ କରନ୍ତି ଏବଂ ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଯାଆନ୍ତି। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉତେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉତେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି। ତେବେ ଭୀମ ଭୋଇ ହେଉଛନ୍ତି ଆମର ମହିମା ଧର୍ମର ପ୍ରଚାରକ। ସେ ବିଭିନ୍ନ ଗ୍ରନ୍ଥ ରଚନା କରି କରି ମହିମା ଧର୍ମ ବିଷୟରେ ତତ୍ତ୍ୱ ସମ୍ବନ୍ଧରେ ସବୁ ବିଶଦ ଆଲୋଚନା କରିଛନ୍ତି। ଭୀମ ଭୋଇ ପ୍ରକୃତିରେ ସେ ବିବାହ କରିନଥିଲେ। କୌଣସି କୌଣସି ସ୍ଥାନରେ ଲେଖା ହେଇଛି ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ପୁଅ ଗୋଟେ ଝିଅ ଗୋଟେ ଥିଲେ ବୋଲିକରି। ସେଇଟା ସବୁ ତାଙ୍କର ଶିଷ୍ୟ ଶିଷ୍ୟାମାନେ ଏବଂ ଭୀମ ଭୋଇଙ୍କର ଯେତେବେଳେ ମହିମା ଧର୍ମର ଗ୍ରନ୍ଥ ରଚନା କଲେ, ସେ ସମୟରେ ଛୁଆଁ ଅଛୁଆଁ ଭେଦଭାବ ଟିକେ ଥିଲା। ସେ ତତ୍କାଳୀନ କିଛି ଗୋଷ୍ଠୀ ଚକ୍ରାନ୍ତ କଲେ ଯେ ଭୀମ ଭୋଇ ଯଦି ଏଇଭଳିଆ ରହିବେ, ଛୁଆଁ ଅଛୁଆଁ ଭେଦଭାବ ସମ୍ପୂର୍ଣ୍ଣ ଉଠିଯିବ ଏବଂ ଆମର କର୍ତ୍ତୃତ୍ୱ ଯେଉଁ ରହିଛି ସେଟା ରହିବନି, ଉଭେଇଯିବ ବୋଲିକରି କିଛି ଚକ୍ରାନ୍ତକାରୀମାନେ ଚକ୍ରାନ୍ତ କଲେ। ଭୀମ ଭୋଇଙ୍କୁ ଅନେକ ନିର୍ଯାତନା ଦେଲେ। ଏମିତିକି ଭୀମ ଭୋଇ ଚାଲିଗଲା ବେଳକୁ ପଥର ମାଡ଼ ବି କରୁଥିଲେ। ସେଟା ଲେଖିଛନ୍ ଭୀମ ଭୋଇ ତାଙ୍କର ସ୍ତୁତି ଚିନ୍ତାମଣିରେ। ଦେହର ଲୁହ ଦେହରୁ ଲହୁ ବହୁଥିଲା ଏବଂ ଆଖିରୁ ଲୁହ ଗଡ଼ୁଥିଲା, ଏଇ କଥା ସେ ଲେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଲେଖା ସମସ୍ତେ ପଢ଼ିପାରିଲେ, ତତ୍କାଳୀନ ବୁଦ୍ଧିଜୀବୀମାନେ ମହିମା ଧର୍ମ ପ୍ରତି ଆକୃଷ୍ଟ ହେଲେ ଏବଂ ଭୀମ ଭୋଇଙ୍କୁ ପରବର୍ତ୍ତୀ ସମୟରେ ଏତେଟା କଷ୍ଟ ସହିବାକୁ ପଡ଼ିଲାନି। ସେ ଶେଷ ଜୀବନ ସୋନପୁର ନିକଟବର୍ତ୍ତୀ ଖଲିଆପାଲି ଠାରେ ଅତିବାହିତ କଲେ ଏବଂ ଅଦ୍ୟାବଧି ଖଲିଆପାଲି ଠାରେ ତାଙ୍କର ସମାଧି ମନ୍ଦିର ଅଛି। ତାଙ୍କର ଯେଉଁ ଚାରିଜଣ କବି ମାନେ ତାଙ୍କର କବିତ୍ୱ କବି ଶକ୍ତିକୁ ପ୍ରସାରିତ କଲେ, ହରି ପଣ୍ଡା, ବାସୁଦେବ ପଣ୍ଡା, ସେଇ ଚାରିଜଣଙ୍କର ମଧ୍ୟ ଦେହାନ୍ତ ହେଲା, ସେଠି ଏକା ସମାଧି ରହିଛି। ତେବେ ଭୀମ ଭୋଇଙ୍କର ନିଃସୃତ ବାଣୀ, ତାଙ୍କର ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଂସ ଜାଣଇ, ଏଣୁ କରି ସିନା ପ୍ରାଣୀଙ୍କ ନିମନ୍ତେ ରୋଦନ କରଇ ମୁହିଁ। ପ୍ରାଣୀଙ୍କ ଆଡ଼ତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ଏଇ ବାଣୀ ଭାରତରେ କାହିଁକି ସମଗ୍ର ପୃଥିବୀରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏଭଳି କୌଣସି କବି ନଥିଲେ ଯିଏକି ନିଜ ଜୀବନକୁ ଉତ୍ସର୍ଗ କରି ପର ପାଇଁ କାତର ହୋଇକରି ପ୍ରଭୁଙ୍କୁ ନିବେଦନ କରିବା, ଏଭଳି କୌଣସି କବି ଆଜି ପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି। ତେଣୁ ତାଙ୍କର ଏଇ ବାଣୀଟିକୁ ଆମର ପାର୍ଲାମେଣ୍ଟ ସଦନରେ ଲିପିବଦ୍ଧ କରାହେଇଛି। ଭୀମ ଭୋଇଙ୍କ ସମ୍ପର୍କରେ କହିଲେ ତ ଦିନ ଦିନ ଗଡ଼ିଯିବ, ଅଧିକ ଆଉ ଆମେ ଆମର ସାମର୍ଥ୍ୟ ବି ନାହିଁ ତାଙ୍କର ସମ୍ବନ୍ଧରେ। ସେ ତ ନିଜେ ଧ୍ୟାନସ୍ଥ ହେଇକରି ଜାଣିପାରୁଥିଲେ ସବୁ କଥା, ତତ୍କାଳଦର୍ଶୀ ଥିଲେ, ବିଭିନ୍ନ କଥା ସେ ଜାଣିଥିଲେ। ଏ କଳିଯୁଗର ତତ୍ତ୍ୱ ମଧ୍ୟ ସେମାନଙ୍କୁ ଜଣାଥିଲା, ତାଙ୍କୁ ଜଣାଥିଲା। ତେଣୁ ସେ କଳିଯୁଗ ସମ୍ପର୍କରେ ମଧ୍ୟ ଏଭଳିଆ ଘଟଣା ଘଟିବ ବୋଲିକରି ଲେଖିଥିଲେ। ତେବେ ଯାହା ହେଉ, ପ୍ରଭୁଙ୍କର ଆଶୀର୍ବାଦରୁ ଏଇ କରୋନା ମହାମାରୀ ଯେଉଁ ଆସିଛି ବିଶ୍ୱକୁ ଗ୍ରାସ କରିଛି, ବିଶେଷ କରି ଆମର ଭାରତବାସୀ ଦ୍ୱିତୀୟ ଲହରରେ ଯେଉଁ ଭଳି ଭାବରେ ଆମେ ଗ୍ରାସିତ ହେଉଛୁ, ସେଇଟା ପ୍ରଭୁ ପରମାତ୍ମା ପରମ ବ୍ରହ୍ମଙ୍କର ଆଦେଶରେ ସମ୍ପୂର୍ଣ୍ଣ ଦୂରୀଭୂତ ହେଉ, ଏଇ କଳ୍ପନା କରି କରି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଖ୍ରୀଷ୍ଟ ଧର୍ମ ଯେଭଳି ବିଦେଶ ମାଟିରେ ଜନ୍ମଲାଭ କରିଛି, ବୌଦ୍ଧ ଧର୍ମ ଯେମିତି ନେପାଳରେ ଜନ୍ମଲାଭ କରିଛି ବା ବ୍ରାହ୍ମ ଧର୍ମ ଯେମିତି କଲିକତାରେ ସୃଷ୍ଟି ହୋଇଛି, ମହିମା ଧର୍ମ ମଧ୍ୟ ଠିକ୍ ସେହିପରି ଓଡ଼ିଶାରେ ସୃଷ୍ଟି ହୋଇଯାଇଛି। ଅନେକ ବ୍ୟକ୍ତି ଭୀମଭୋଇଙ୍କୁ ମହିମା ଧର୍ମର ସ୍ରଷ୍ଟା ଭାବରେ ଗ୍ରହଣ କରିନିଅନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ମହିମା ଧର୍ମର ପ୍ରବକ୍ତା ବା ସୃଷ୍ଟିକର୍ତ୍ତା ହେଉଛନ୍ତି ମହିମା ସ୍ୱାମୀ, ଭୀମଭୋଇ ହେଉଛନ୍ତି ତାଙ୍କର ଶିଷ୍ୟ। ମହିମା ସ୍ୱାମୀ ନିଜେ ଜଣେ କବି ନଥିଲେ ବା ଲିଖନ ତାଙ୍କର ଅଭ୍ୟାସ ନିଜର ନଥିଲା ବା କାବ୍ୟ ଶକ୍ତି ନଥିଲା ବୋଲି କୁହାଯାଏ। ତେଣୁ ଏହି ଧର୍ମକୁ ରକ୍ଷା କରିବା ପାଇଁ ବା ପ୍ରଚାର କରିବା ପାଇଁ ଜଣେ ସେ କବିଙ୍କ ଆବଶ୍ୟକତା ଅନୁଭବ କରିଛନ୍ତି ଏବଂ କବିଙ୍କୁ ଖୋଜିଛନ୍ତି। ଏହି ସମୟରେ ପଶ୍ଚିମାଞ୍ଚଳରେ ସେ ବିଚରଣ କରିବା ସମୟରେ, ଧର୍ମ ପ୍ରଚାର କରିବା ସମୟରେ ଭୀମଭୋଇଙ୍କୁ ଦେଖିଛନ୍ତି। ଭୀମଭୋଇଙ୍କର ବୟସ ସେତେବେଳେ 16 ବର୍ଷ, ଗାଈ ଚରାଉଛନ୍ତି, କିନ୍ତୁ ପ୍ରଚଣ୍ଡ ତାଙ୍କର କବି ପ୍ରତିଭା। ସେହି କବି ପ୍ରତିଭାକୁ ଆବିଷ୍କାର କରିଛନ୍ତି ମହିମା ସ୍ୱାମୀ ଏବଂ ଭୀମଭୋଇଙ୍କୁ ତାଙ୍କ ସହିତ ନେଇଯାଇଛନ୍ତି। ଭୀମଭୋଇଙ୍କର ମଧ୍ୟ ତାଙ୍କର ଏକ ଧାର୍ମିକ ବା ଆଧ୍ୟାତ୍ମିକ ପିପାସା ଥିଲା, ତେଣୁ ସେ ଟାଣି ହୋଇଯାଇଛନ୍ତି, ସେ ଆକର୍ଷିତ ହୋଇଯାଇଛନ୍ତି। ମହିମା ସ୍ୱାମୀଙ୍କର ଦର୍ଶନ ତତ୍ତ୍ୱରେ ସେ ବିହଳିତ ହୋଇଯାଇଛନ୍ତି ଏବଂ ସେ ସ୍ୱୀକାର କରି ନେଇଛନ୍ତି ମହିମା ଧର୍ମକୁ। ସେହିଦିନଠାରୁ ଭୀମଭୋଇ ମହିମା ଧର୍ମର କାବ୍ୟ କବିତା କେବଳ ଲେଖିଛନ୍ତି। ତା ପୂର୍ବରୁ ସେ ଯେଉଁ ସବୁ ଲେଖୁଥିଲେ ତାହା ରସରକେଲି, ଜାମୁଡେଲି ବା ମାଇଲା ଜାଳ, ଡାଲଖାଇ ଶ୍ରେଣୀର। ମହିମା ଧର୍ମରେ ଦୀକ୍ଷିତ ହେବା ପରେ ତାଙ୍କର କବିତାର ପୃଷ୍ଠଭୂମି, କବିତାର କଥା ବା କବିତାର ବିଷୟବସ୍ତୁଟା ପରିବର୍ତ୍ତନ ହୋଇଯାଇଛି ଏବଂ ମହିମା ଧର୍ମର ଦର୍ଶନ ତତ୍ତ୍ୱକୁ ସେ ତାଙ୍କର ଭଜନ ବା ସ୍ତୁତି ଚିନ୍ତାମଣି ବା କାବ୍ୟ କବିତାରେ ସେ ପ୍ରଚାରିତ କରିଛନ୍ତି ବା ରଚନା କରିଯାଇଛନ୍ତି। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ବଞ୍ଚିତମାନଙ୍କର ମୁକ୍ତି ପାଇଁ ଏକ ବିକଳ୍ପ ଧର୍ମ ହେଲା ମହିମା ଧର୍ମ। ପଶ୍ଚିମ ଓଡ଼ିଶାରେ ମହିମା ଧର୍ମ ଯେଉଁ ସମୟରେ ଆସିଛି, ସେହି ସମୟରେ ଏହି ମାଟିରେ ଶୂନ୍ୟ ଧର୍ମର ପରମ୍ପରା ସୃଷ୍ଟି ହୋଇସାରିଛି। ଖଡ଼ିଆଲ ଅଞ୍ଚଳରେ ବଡ଼ମୁଲା ଗ୍ରାମରେ ଚୈତନ୍ୟ ଦାସଙ୍କର ଜନ୍ମ ହୋଇଥିଲା। ସେ ମଧ୍ୟ ଏହି ମାଟିର କବି। ତାଙ୍କର ସୃଷ୍ଟ ବା ତାଙ୍କର ରଚିତ କାବ୍ୟ କବିତାରେ ଶୂନ୍ୟର କଥା କୁହାଯାଇଛି, ନିର୍ଗୁଣ ନିରାକାର କଥା କୁହାଯାଇଛି। ତେଣୁ ମହିମା ଧର୍ମ ଯେତେବେଳେ ପଶ୍ଚିମ ଓଡ଼ିଶାକୁ ପ୍ରବେଶ କରିଛି, ଏହା ଏକ ନୂତନ ଧର୍ମ ଭାବରେ ପ୍ରବେଶ କରିନାହିଁ। ଏହାର ପାଖାପାଖି ଚରିତ୍ର ଥିବାର ଶୂନ୍ୟ ମାର୍ଗ, ଶୂନ୍ୟ ଧର୍ମ ଲୋକମାନେ ଆଗରୁ ପରିଚିତ ହୋଇସାରିଛନ୍ତି। ତେଣୁ ମହିମା ଧର୍ମକୁ ଅକ୍ଲେଶରେ ଗ୍ରହଣ କରି ନେଇଛନ୍ତି। ଗୁରୁ ବ୍ରହ୍ମ ମହାମନ ଲେଖ ପ୍ରାତଃସ୍ମରଣୀୟ ବନ୍ଦନୀୟ କବି ଭୀମ ଭୋଇ ଜଣେ ବ୍ରହ୍ମବାଦୀ କବି ଥିଲେ। ତାଙ୍କର ପ୍ରତ୍ୟେକଟି ରଚନା ବ୍ରହ୍ମତତ୍ତ୍ୱ ଉପରେ ଆଧାରିତ। ତାଙ୍କର ଭଜନମାଳାରେ 309ଟି ଭଜନ ସନ୍ନିବେଶିତ ହୋଇଅଛି, ଆଉ ପ୍ରତ୍ୟେକଟିର ମୂଳ ତତ୍ତ୍ୱ ସେଇ ବ୍ରହ୍ମଙ୍କର ସ୍ୱରୂପ ନିରୂପଣରେ ବି ତାର ନିର୍ଯାସ ବାହାର କରିଛନ୍ତି। ସେହି 309 କୋଟି ଭଜନ ମଧ୍ୟରୁ ମୁଖ୍ୟତଃ 8ଟି ଭଜନକୁ ମହିମା ଧର୍ମର ମୂଳମନ୍ତ୍ର ରୂପେ ଗ୍ରହଣ କରାଯାଇଅଛି, ଯାହାକି 8 ଭଜନ ନାମରେ ଅଭିହିତ। ପ୍ରତ୍ୟେକଟି ଭଜନରେ ବ୍ରହ୍ମଙ୍କର ସ୍ୱରୂପ ନିର୍ଣ୍ଣୟ କରାଯାଇଅଛି ଏବଂ ତାର ଉପାସନା କରିବା ପାଇଁ ମହିମା ଧର୍ମ ସାଧକମାନଙ୍କୁ ପ୍ରେରଣା ଦେଇଅଛନ୍ତି। ବହୁଛି ଅବନା ବାଇ ଦିବାନିଶି ଏକ ହୋଇ, ବହୁଛି ଅବନା ବାଇ। ଏହି ମହାନ ଆତ୍ମା ଜଣେ ଦରଦୀ ମାନବବାଦୀ କବି ଥିଲେ। ତାଙ୍କର ସ୍ତୁତି ଚିନ୍ତାମଣିରେ ଏହାର ସ୍ପଷ୍ଟ ଉଲ୍ଲେଖ ରହିଅଛି। ମନୁଷ୍ୟ ସମାଜର ଦୁଃଖ ଦୁର୍ଦ୍ଦଶା ଅବସ୍ଥାରେ ତାଙ୍କର ହୃଦୟ ବିଳପି ଉଠିଛି, ଆଉ ସେ ଗାଇ ଉଠିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତା ଠିକ୍ ଅନୁରୂପ 27 ବୋଲିର 20 ପଦରେ ମଧ୍ୟ ରହିଛି। ପ୍ରାଣୀଙ୍କ କଷଣ ଭେଦୁଅଛି ମନ, ଜୀବନକୁ ମୋର ବାନ୍ଧେ, ଭୀମ ଅରକ୍ଷିତ କରି ଦଣ୍ଡବତ, କାରଣ ମାଗୁଛି ପାଦେ। ଏଠାରେ କବି ବିଶ୍ୱବାସୀଙ୍କର ଦୁଃଖ ଦୁର୍ଦ୍ଦଶାର କାରଣ ଖୋଜିଛନ୍ତି, ଆଉ ତାର ପ୍ରାୟଶ୍ଚିତ ପାଇଁ ନିଜେ ମଧ୍ୟ ପ୍ରଭୁଙ୍କଠାରେ ସମର୍ପିତ ହୋଇ ଦୁଃଖ ନିରାକରଣ ପାଇଁ ପ୍ରାର୍ଥନା କରିଛନ୍ତି। ତୃତୀୟରେ କବିଙ୍କର ଭକ୍ତିରସ ସିକ୍ତ ମର୍ମସ୍ପର୍ଶୀ ଭଜନଗୁଚ୍ଛ ତଥା ତାଙ୍କର ଅନବଦ୍ୟ ଆହୁରି ଅନେକ ଗୁଡ଼ିଏ କୃତି ରହିଛି, ଯାହାକି ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଅନୁପ୍ରେରିତ କରେ ଏବଂ ଅନେକ ବ୍ରହ୍ମଜିଜ୍ଞାସୁ ଜ୍ଞାନୀମାନଙ୍କର ଜ୍ଞାନଚକ୍ଷୁ ଉନ୍ମୀଳିତ କରିବାରେ ସାମର୍ଥ୍ୟ ବହନ କରେ। ତତ୍ତ୍ୱକୁ ଅତି ସରଳ ସର୍ବଜନ ବୋଧଗମ୍ୟ ଓ ସାବଲୀଳ ଭାଷାରେ ବୁଝାଇବାକୁ ଯାଇ ସେ ଅନେକ ଗୁଡ଼ିଏ ଉପାଦେୟ ପୁସ୍ତକ ରଚନା କରିଅଛନ୍ତି। ଲେଖାଗୁଡ଼ିକ ମଧ୍ୟରେ ସ୍ତୁତି ଚିନ୍ତାମଣି ଛଡ଼ା ଚଉତିଶା ଗ୍ରନ୍ଥମାଳା, ବ୍ରହ୍ମ ନିରୂପଣ ଗୀତା ଆଦି ଅନ୍ତ ଗୀତା, ମନୁ ସଭାମଣ୍ଡଳ, ଏହା ସଂସ୍କୃତରେ ଲେଖା ହେଇଛି, ସ୍ମୃତି ନିଷେଧ ଗୀତା, ବ୍ରହ୍ମଚାଲକ, ଅଷ୍ଟକ ବିହାରୀ ଗୀତା, ଏହି ପ୍ରଭୃତି ତାଙ୍କର ଅନବଦ୍ୟ କୃତି। ତା ଛଡ଼ା ବଙ୍ଗଳା ଭାଷାରେ ମଧ୍ୟ ସେ ଗୋଟିଏ ବହି ଲେଖିଛନ୍ତି, ତାଙ୍କର ନାଁ ହେଉଛି ପଦ୍ମକଳ୍ପ। ଅଦ୍ୟାବଧି ତାଙ୍କର ଆହୁରି ବି କେତେ ଗୁଡ଼ିଏ ଲେଖା ଅପ୍ରକାଶିତ ହୋଇ ରହିଯାଇଅଛି। ଏବେ ସୁଦ୍ଧା ଲୋକଲୋଚନକୁ ତାଙ୍କର ଜ୍ଞାନର କିଛିଟା ଛିଟା ପଡ଼ିବାର ବାକି ରହିଯାଇଛି। କବି ଆହୁରି ମଧ୍ୟ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ଯାହାକି ଗୁରୁ ଶିଷ୍ୟଙ୍କର ମୂର୍ତ୍ତିମନ୍ତ ରୂପ ପାଏ। ଗୁରୁ ଶିଷ୍ୟ ପରମ୍ପରା ଆମ ଆର୍ଯ୍ୟ ସମାଜର ଏକ ପୁରାତନ ପରମ୍ପରା, ତାହା ଲୁପ୍ତ ପ୍ରାୟ ହେଇ ଆସୁଥାଏ। ଏହି ସମୟରେ ଗୁରୁ କୃପା ହେଲେ ଯାଇ ମୋକ୍ଷର ମାର୍ଗ ଫିଟେ, ଏହାକୁ ସେ ଉଦ୍ବୋଧ କଲେ ଏବଂ ଗୁରୁ ମହିମା ସ୍ୱାମୀଙ୍କୁ ଗୁରୁ କରି ସେ ବ୍ରହ୍ମତ୍ୱ ପ୍ରାପ୍ତ ପଥିକ ହୋଇଥିଲେ। ଗୁରୁ ଶିଷ୍ୟର ନିଗୁଢ଼ ସମ୍ପର୍କକୁ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା ମଧ୍ୟ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଅନୁପ୍ରେରିତ କରିଅଛନ୍ତି। ମହିମା ସ୍ୱାମୀଙ୍କର ଆଦେଶ ଅନୁସାରେ ସେ ନିଜେ ଲେଖନୀ ମାଧ୍ୟମରେ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ପ୍ରାଣପାତ ଉଦ୍ୟମ କରିଥିଲେ ଓ ସେ ମଧ୍ୟ ସେହି ମାର୍ଗରେ ଅନୁପ୍ରାଣିତ ହୋଇ 1895 ମସିହାରେ ତାଙ୍କର ଇହଲୀଳା ସମ୍ବରଣ ହେବା କଥା ସୂଚନା ମିଳେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଓଡ଼ିଆ ପଦାବଳୀ ସାହିତ୍ୟରେ ଜଣେ ଅମୂଲ୍ୟ ମଣିମୁକ୍ତା ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଅନ୍ଧତ୍ୱର ପରିଚୟ ପାଇ ମଧ୍ୟ ନିଜର ଜ୍ଞାନାଲୋକ ବଳରେ ଏ ସମଗ୍ର ବିଶ୍ୱକୁ ଉଜ୍ଜଳ କରିପାରିଛନ୍ତି। ସେ ଥିଲେ ଦରଦୀ ମାନବବାଦୀ କବି ଏବଂ ନିଷ୍ଠାବାନ ସାରସ୍ୱତ ସାଧକ। ତାଙ୍କର ଲେଖନୀ ମୁନରୁ ଝରି ପଡୁଥିଲା ଅନର୍ଗଳ ଅମୃତର ଧାରା। ତାଙ୍କର ସାହିତ୍ୟର ସୃଷ୍ଟିରେ ଏ ଜଗତର ଦୁଃଖ ଦୁର୍ଦ୍ଦଶା, ଦାରିଦ୍ର୍ୟର ଉତ୍ପୀଡ଼ନର ଚିତ୍ର ମର୍ମେ ମର୍ମେ ଉପଲବ୍ଧ। ବାସ୍ତବରେ ମାନବିକତାର ମୂଲ୍ୟବୋଧକୁ ଚରିତାର୍ଥ କରିଥିବା ମହାନ କବିଙ୍କ ସୃଷ୍ଟି ଆଜି ବି ବିଶ୍ୱରେ ମୋହନୀୟ। ସତେ ମହାନ ଏଇ ସୃଷ୍ଟିର ସ୍ରଷ୍ଟା, ମହାନ ଏଇ ମାଟିର ସାହିତ୍ୟ।